ଗାଁ ସବୁ କାମ କରୁଥିଲେ ମାନେ ଲୋକଙ୍କୁ ଲୁଟୁଥିଲେ ତାକୁ ବାରଣ କରାଯିବାରେ ସେ ରାବିଡ଼ି ବିକୁତ ରାବିଡ଼ି ବାରଣ ଷ୍ଟେଟ୍ ମନା ହେଇଛି ତାପରେ ସେଥିପାଇଁ ସେ କରିଛି ଆନନ୍ଦ ବଜାର ରିଫର୍ମେସନ୍ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ କରିଛି ତା ନାଁ ତା ନାଁ ମନେ କିନ୍ତୁ ଚିହ୍ନିଛି ଦେଖି ସବୁ କରୁଛି ବାରମ୍ବାର ମନା କରେ ହଁ ରାବିଡ଼ି ନା ଠିକ୍ ଅଛି ଯେଉଁ ତ ଇନ୍ସିଡେଣ୍ଟ ହେଇଛି ସେ ତ ଚିକିତ୍ସାଧୀନ ଅଛନ୍ତି ଆମ ଡକ୍ଟର୍ସ ମାନେ ଆଟେଣ୍ଡ କରୁଛନ୍ତି ସର୍ଜନ୍ ବି ଅଛନ୍ତି ସିଡିଏମ୍ଓ ବି ମଜୁଦ ଅଛନ୍ତି ତ ବର୍ତ୍ତମାନ ତ ସେ ତ ଅଛନ୍ତି ନା ଚିକିତ୍ସା ଚାଲିଛି ବର୍ତ୍ତମାନ ଯାହା ବି ଇଞ୍ଜୁରିଜ୍ ଅଛି ତ ତାଙ୍କ ଡକ୍ଟର ଟିମ୍ ଡିଟେଲ୍ଡ ମେଡ଼ିକାଲ୍ କ'ଣ ଷ୍ଟାଟସ୍ ଦେଇପାରିବେ ବଟ୍ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ନା ବର୍ତ୍ତମାନ ତ ସ୍ପେକୁଲେସନ୍ ଆମେ କରିବୁନି ବର୍ତ୍ତମାନ ସେ ଚିକିତ୍ସାଧୀନ ହେଲା ପରେ କିଏ ଆଟାକ୍ କରିଥିଲା ଯେ କ'ଣ ସେ ଚିହ୍ନଟ ବି କରିଛନ୍ତି ତ ସେ ପରିପ୍ରେକ୍ଷୀ ଜଣାପଡ଼ିଲେ ହିଁ କମେଣ୍ଟ କରିବାଟା ଉଚିତ ନା ମୁଁ ତ ସେ ଆଲୋଚନା କରିନି ସେ ଚିକିତ୍ସାଧୀନ ଥିଲେ ଜଷ୍ଟ ଯାହା ପ୍ରିଲିମିନରି ଚିକିତ୍ସାଧୀନ ଅଛନ୍ତି ସେନ୍ସରେ ଅଛନ୍ତି ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍ ମନୋବଳ ଭାଙ୍ଗି କାର୍ଯ୍ୟ ଉପରେ ଆଜ୍ଞା କାର୍ଯ୍ୟକୁ ନେଇକି ଯଦି ଆଜ୍ଞା ବିଚ୍ ରୋଡ଼ ଉପରେ ଯଦି ହଣା ଖାଇବେ ତାହେଲେ ଇଆର କ'ଣ ସାର୍ ଆଉ ଚାକିରି କରିବେ ଏଠି କ'ଣ କରିବେ ଆଜ୍ଞା ବିଚ୍ ରୋଡ଼ ଉପରେ ହଣା ଆମେ କିଛି ବୁଝୁନୁ ବର୍ତ୍ତମାନ କାରଣଟା ବୁଝିବୁ କ'ଣ ଘଟଣା କାହିଁକି ହେଇଛି ପଶ୍ଚିମ ଦ୍ୱାରା କିଏ ଆଣିଛି କ'ଣ ଆଜ୍ଞା ଆମେ ବୁଝିଲା ପରେ ତାପରେ ଆମେ ଆପଣଙ୍କୁ ଜଣାଉଛୁ ଆମର ଜଣେ ବରିଷ୍ଠ ଅଧିକାରୀ ତାଙ୍କୁ ଏଭଳି ଆକ୍ରମଣ ମନୋବଳ ଭାଙ୍ଗି କାର୍ଯ୍ୟ ଉପରେ ଆଜ୍ଞା କାର୍ଯ୍ୟକୁ ନେଇକି ଯଦି ଆଜ୍ଞା ବିଚ୍ ରୋଡ଼ ଉପରେ ଯଦି ହଣା ଖାଇବେ ତାହେଲେ ଇଆର କ'ଣ ସାର୍ ଆଉ ଚାକିରି କରିବେ ଏଠି କ'ଣ କରିବେ ଆଜ୍ଞା ବିଚ୍ ରୋଡ଼ ଉପରେ ହଣା ସେ ମନ୍ଦିର ସୁପରଭାଇଜର ଅଲ୍ ଇନ୍ ଅଲ୍ ଆଜ୍ଞା ତାଙ୍କର ଅଖଣ୍ଡ କ୍ଷମତା ଆପଣ ବର୍ତ୍ତମାନ ଦେଖନ୍ତୁ ଆନ୍ଦବଜାର ଏଠୁଠୁ ଧରିକି ଘିଅଠୁ ଧରିକି ପ୍ରତ୍ୟେକ ଜିନିଷ ଉପରେ ବର୍ତ୍ତମାନ ଆଜ୍ଞା କିଏ କ'ଣ କରିଛି ସେଇଟା କେମିତି ଜାଣିବେ ଯାହା ହେଲା ପରେ ଆପଣ ଆମେ ଡିମାଣ୍ଡ କାଲି ସକାଳେ ଯାହା ଡିସିସନ୍ ନେଉ ତୁରନ୍ତ ଧରାବ ଏଇ ସାଙ୍ଗେ ସାଙ୍ଗେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଡିସିସନ୍ ନେବୁ ଘଣ୍ଟେ ଭିତରେ ଡିସିସନ୍ ନେବୁ ତୁରନ୍ତ ଡିସିସନ୍ ନେବି ଗୁରୁ ଦାୟିତ୍ୱ ଆଜ୍ଞା ଜଣେ ସୁପରଭାଇଜର ତାଙ୍କର ଆଜ୍ଞା ଗୁରୁ ଦାୟିତ୍ୱ ମନ୍ଦିରର ଜଣେ ସୁପରଭାଇଜର ସେ ମନ୍ଦିରଟା ତାଙ୍କ ଇଏରେ ଆଜ୍ଞା ଜାଣିନୁ ଆମେ ଦୋଳମନ୍ଦିର ଯେତେବେଳେ ଫଟୋ ଛାଡ଼ିଲା ଆମେ ଦେଖିକିରି ସାଙ୍ଗେ ସାଙ୍ଗେ ଆସିଲୁ ଡ୍ୟୁଟି ଡ୍ୟୁଟି ସେ ଏବେ ଓଟିଭି ତ ଅଛନ୍ତି ଓଟିଭି ତ ଅଛନ୍ତି ପଶ୍ଚିମ ଦ୍ୱାରା ଯେଉଁ ଜୋତା ଷ୍ଟାଣ୍ଡରେ ତା ପଛପଟେ ସେ ଗାଡ଼ି କାଢ଼ୁଥିଲେ ଗାଡ଼ିଟା ପଡ଼ିଛି ଆମେ ଦେଖିକି ଆସିଲୁ ମୁଁ କହିପାରିବିନି ନାଇଁ ଅବସ୍ଥା ତ ବ୍ୟାଣ୍ଡେଜ୍ ହେଇଛି ଓଟି ଭିତରେ ଅଛନ୍ତି ଆଉ